ହେବ ଫଟାଫଟ କ୍ରିକେଟର ମହାଲଢ଼େଇ। ମଇଦାନ ପ୍ରସ୍ତୁତ, ଫ୍ୟାନ୍ ବି ପ୍ରସ୍ତୁତ। ଘରୋଇ ମାଟିକୁ ଫେରିଛି ଆଇପିଏଲ। ଆଜିଠୁ ଆଇପିଏଲ ପଞ୍ଚଦଶ ସଂସ୍କରଣର ଆରମ୍ଭ। ଆଉ କିଛି ସମୟର ଅପେକ୍ଷା, ପ୍ରଶଂସକ ଉଲ୍ଲସିତ, ସଭିଙ୍କ ମନରେ ନୂଆ ଉନ୍ମୋଦନା, କ୍ରିକେଟ ପ୍ରେମୀଙ୍କ ମହଲରେ ଭରପୁର ଉତ୍କଣ୍ଠା। ଲଢ଼େଇ ବି ଘରୋଇ ମାଟିରେ ହେବ, କଳେବର ବଢ଼ିଛି, ହେଲେ ଭେନ୍ୟୁ ସୀମିତ ରହିଛି। ଯାହା ବି ହେଉ, ମହାମାରୀର କଟକଣା ମଧ୍ୟରେ ଆଜିଠାରୁ ଲିଗ୍ର ପଞ୍ଚଦଶ ସଂସ୍କରଣ ମହାସମର ଆରମ୍ଭ ହେବାକୁ ଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ, ଯାହାର ମ୍ୟାଚ୍ ମୁମ୍ବାଇର ୱାଙ୍ଗଖେଡ଼େ ଷ୍ଟାଡିୟମ୍ରେ ଖେଳାଯିବ। 2021 ମସିହା ପରେ ପୁଣି ଥରେ 10 ଦଳକୁ ନେଇ ଏହି ଫଟାଫଟ କ୍ରିକେଟର ରୋମାଞ୍ଚ ଫେରିବାକୁ ଯାଉଛି। ଚଳିତ ବର୍ଷ ଦୁଇ ନୂଆ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାଣ୍ଟସ୍ ଓ ଗୁଜରାଟ ଟାଇଟନର୍ସ ପ୍ରବେଶ କରିଛନ୍ତି। 2020 ସଂସ୍କରଣ ସମ୍ପୂର୍ଣ୍ଣ ସିଜିନ୍ରେ ୟୁଏଇରେ ହୋଇଥିଲା। ଯଦିଓ 2021 ସିଜିନ୍ ଘରୋଇ ମାଟିରେ ଆରମ୍ଭ ହୋଇଥିଲା, କିନ୍ତୁ ମହାମାରୀ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଶେଷରେ ସିଜିନ୍ର ଅବଶିଷ୍ଟ ମ୍ୟାଚ୍ ପୁଣି ୟୁଏଇରେ ଖେଳାଯାଇଥିଲା। କିନ୍ତୁ 2022 ସଂସ୍କରଣ ସମ୍ପୂର୍ଣ୍ଣ ଭାବେ ଘରୋଇ ଭେନ୍ୟୁରେ ଆୟୋଜିତ ହେବ। ସେଥିପାଇଁ ମୁମ୍ବାଇ ଓ ପୁନେରେ 4 ଭେନ୍ୟୁ ଚୟନ କରାଯାଇଛି। ଲିଗ୍ର ସମସ୍ତ ମ୍ୟାଚ୍ ଏହି ଭେନ୍ୟୁରେ ଖେଳାଯିବ। ସମସ୍ତ 10 ଯାକ ଦଳର ଶିବିର ଏବେ ଚଳଚଞ୍ଚଳ ରହିଛି। ନେଟ୍ସରେ ଅଭ୍ୟାସ ସାଙ୍ଗକୁ ଦଳର ଏକାଦଶ ଚୟନ ଓ ରଣନୀତି ପ୍ରସ୍ତୁତି ଉପରେ ଫ୍ରାଞ୍ଚାଇଜ୍ମାନେ ଗୁରୁତ୍ୱ ଦେଇଛନ୍ତି। କୋଭିଡ୍ ପରିସ୍ଥିତି ଏବେ ଦେଶରେ ନିୟନ୍ତ୍ରଣ ଥିବାରୁ ଏବଂ ଆଇପିଏଲ୍ ଭାରତକୁ ଫେରିଥିବାରୁ ବିସିସିଆଇର ବଡ଼ ପଣ୍ଡାମାନେ ମଧ୍ୟ ଖୁସି ଅଛନ୍ତି। ତଥାପି 25% ଦର୍ଶକରେ ଖେଳାଯିବ ମ୍ୟାଚ୍। 10 ଦଳୀୟ ପ୍ରତିଯୋଗିତା ହୋଇଥିବାରୁ ମ୍ୟାଚ୍ ସଂଖ୍ୟା ମଧ୍ୟ 60-74 ବୃଦ୍ଧି ପାଇଛି। ତେବେ ପ୍ରତ୍ୟେକ ଦଳ ମୋଟ 14 ଲେଖାଏଁ ମ୍ୟାଚ୍ ଖେଳିବାର ଥିବାରୁ ଖେଳାଳିମାନେ କେତେ ଗଭୀର ଓ ଗମ୍ଭୀରତାର ସହ ଏହି ଅଢ଼େଇ ମାସ ଲଢ଼ିବେ, ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।